ବାପା ନମସ୍କାର। ଭଗବାନ ନିଅନ୍ତୁ। ହେଲେ ଭଲ ଅଛନ୍ତି? ହଁ ଭଲ ଅଛି। ଆପଣ ମୂର୍ତ୍ତିକୁ ଡରନ୍ତି? ହୁଁ? ମୂର୍ତ୍ତିକୁ ଡରନ୍ତି? ମୂର୍ତ୍ତିକୁ ମୂର୍ତ୍ତିକୁ କାହିଁକି ଡରିବ? ଅନ୍ୟ ନିର୍ଜୀବ ମୂର୍ତ୍ତି ସେ କାହା ମୂର୍ତ୍ତିକୁ ଡରିବ? ମୃତ୍ୟୁକୁ ଡରନ୍ତି ନାଇଁ? ମୂର୍ତ୍ତି ମରିବା ପାଇଁ ଡରନ୍ତି? ମରିବା ପାଇଁ ଧର ମରିବା ପାଇଁ ତ ଡରେ ମରିବା ପାଇଁ କେମିତି ଡରିବ? ମରଣକୁ ସବୁ ଭୟ ତ ସବ କାହାର ଭୟ ନାହିଁ ମରଣକୁ। ଆପଣ କଣ ଭାବୁଛନ୍ତି? ଆପଣ ଆସିଛନ୍ତି କୁଆଡୁ ଆଉ ଯିବେ କୁଆଡେ? ଆସିଛୁ କୁଆଡୁ ଆସିଛୁ ତ ଯେମିତି ଯିବୁ ବି ସେମିତି ଆରୁ ଆସିଛୁ ଲଗେଇ ଲାତ ଯିବୁ ଶୂନ୍ୟ ହଇରେ ଏନ୍ତା ଅଛେ କବି ମାନେ ଲେଖିଛନ୍। ମୃତ୍ୟୁ ପରେ କିଛି ଜୀବନ ଅଛି ବୋଲି ଜାଣିନି ସେଟା। ଜାଣିନାହାନ୍ତି। ମୃତ୍ୟୁ ପରେ ଜୀବନ ଅଛି ବୋଲି ମତେ ଜାଣିନି ଆଉ ମୃତ୍ୟୁ ପରେ ସେ ତ ଅନ୍ୟ ଜୀବ ଜଣେ ମରିଗଲା ବେଲେ ଅନ୍ୟ ପିଣ୍ଡ ଯାଇସି ସେ ଯିବ ବୋଲି ଜାଣିଛେ ଆଉ ମୃତ୍ୟୁ ପରେ କାଣା ହେସି ମତେ ଜଣାନାହିଁ। ଅନ୍ୟ ପିଣ୍ଡ ହଁ ଅବଶ୍ୟ ଅନ୍ୟ ପିଣ୍ଡକୁ ଯାଏ ନାହିଁ ସେ କାହିଁକି ଅନ୍ୟ ପିଣ୍ଡକୁ ଗଲେ ଆମର ଯେତେ ସବୁ ଜନ୍ମ ଗ୍ରହଣ କରୁଛନ୍ତି ସେଟା ସବୁ ଗୋଲମାଳିଆ ହେବ ଜନସଂଖ୍ୟା ଅଧିକ ବଢ଼ିଆ କଥା। ନାଇଁ ନାଇଁ ସେଟା ଯାହା କହେସନ ଯେ ମଣିଷ ଜନ୍ମ ହେଇଗଲେ ମଣିଷ ନେଇଯାଏ ଅନ୍ୟ ଫିର କୀଟ ପତଙ୍ଗ ଛେଲି କୁକୁଡ଼ା ଗୁଜୁରା ଏନ୍ତା ପିଣ୍ଡ ସେମିତି ନେଇ ହୁଏ ଏନ୍ତା କିଛି ନାହିଁ। କାହିଁକି କୀଟ ପତଙ୍ଗ ତ ସେମାନେ ନ ଲକ୍ଷ ଲକ୍ଷ ଜନ୍ମ ହଉଛନ୍ତି ଯୋଉଟାକି ମଣିଷ ସଂଖ୍ୟା ସେତିକି ନୁହଁ ଆଚ୍ଛା ସେମାନେ ମଣିଷ କୋଟି ଯଦି କୋଟି ଜନ୍ମ ମରୁଛେ ସେ କାଣା ହଉଛି? କିଛି ନାହିଁ ସେ ଶୂନ୍ୟରେ ରହୁଛି ଘୁରୁଛି ହେନ୍ତା ନୁହଁ ଶୂନ୍ୟରେ ରହୁଛି। ସେ ରହିଯାଉଛି ସେ ଆର୍ ଦିନେ ବିଚାର ହବ ଆର୍ ସେ ବିଚାରରେ ବିଚାର ପାଇଁ ଅପେକ୍ଷାରେ ଅଛି ସେ ସ୍ୱର୍ଗ ନରକ କଣ ବିଶ୍ୱାସ କରନ୍ତି? ସ୍ୱର୍ଗ ନରକ ବୋଲେ ସ୍ୱର୍ଗ ନରକ ମରିଗଲା ପରେ ସ୍ୱର୍ଗ ନରକ ହଁ ଯେନ୍ ଅଛେ। ସ୍ୱର୍ଗ ତାହା ଆମେ ବିଶ୍ୱାସ ସତେ ନା ମିଛେ କିଏ ଦେଖିଛି ଆର୍ କିଏ କହିପାରବା ସ୍ୱର୍ଗରେ ନର୍କ ଭୋଗ ଏବେ ହଉଛି ନା କାଣା ଯଦି ହଉଛି ହଁ କିନ୍ତୁ ଦେଖି ବିଶ୍ୱାସ ଯାହା କହିବାନେ ଲେଖି ଦେଇଛନ୍ ଯାହା ଆଚ୍ଛା ଦେଖିଛି ଯାହା କଥା ଏତେ କେତେ ବିଶ୍ୱାସ କେତେ ଅଛି କେତେ ନାହିଁ ମୁଇଁ ବିଶ୍ୱାସ କାଣା ଯିଏ ଖରାପ କର୍ମ କରବା ଇ ଯୁଗେନ ଭୋଗିକରି ଯିବାର ବିଶ୍ୱାସ କରସି। ସେଇଟା କାହିଁ ସତ ନାହିଁ କାହିଁକି ଅନେକ ଲୋକ ଅଛନ୍ତି ଚୋର ପଇସା ତସ୍କର ନେଲେ ମଲା ବେଲକେ ଖୁସିରେ ଡକାୟତ ନାଇଁ ଟିକେ ନାଇଁ ଡକାୟତ ଆଉ ବହୁତ ମାନେ ଖରାପ କାମ କରିକି ବି ସେମାନେ ବହୁତ ସୁଖରେ ମରିକି ଯାଉଛନ୍ତି। ଅତ୍ୟାଚାର ଅନ୍ୟାୟ କରିକି ବି ସୁଖରେ ମରିକି ଯାଉଛନ୍ତି। କାଣା କିରା କରିବି ଏବେ ଦେଖନ୍ତୁ ଏବେ ମନେକର ଆକ୍ସିଡେଣ୍ଟରେ ମରିଗଲେ ସେମାନେ କେନେ ଆଉ ନର୍କ ଭୋଗ କରିପାରିଲେ କି ସେମାନେ ତ ହଠାତ୍ ମରିଗଲେ ତାଙ୍କର ସୁଖ ଗୋଟେ ଇଏ ଜଣେ ହଉଛି ମାରିଦେଲେ ଜଣେ ମାରିଦେଲା ଆଉ ବୋଲି ଜଣେ ମାରିଦେଲା କହିଲେ ବି ସେମାନେ ତ ଏଠି ନର୍କ ଭୋଗୁନାହାନ୍ତି ନା ଏଠି ହିଁ ଭୋଗ କରିବାଟା ସେଇଟା ମିଛ। ଏତେ ଅତ୍ୟାଚାରୀ ଥିଲେ ସେମାନଙ୍କ ପାଇଁ ଦଣ୍ଡ ରହିଗଲା ଅଧା ହେଇକି ତାପରେ ସେଥିପାଇଁ ଯଦି ରହିଗଲା ହଁ ମଲା ପରେ ସେନେ ସେମାନେ ପାଇବେ ଭୋଗ ହଁ ପାଇବେ। ସେଥିପାଇଁ ନହେଲେ ହିସାବ ଭୁଲ ହେଇଯିବ। ଆମେ ଭାବୁଛୁ ଯେ ହଁ ମଣିଷ ଏଠି ହିଁ ନିଜ ନର୍କ ଭୋଗ କରିବ ଏଠି ହିଁ ସ୍ୱର୍ଗ ସେଇଟା ସମ୍ପୂର୍ଣ୍ଣ ଭୁଲ ଆମେ ଯେତେବେଳେ ପ୍ରକୃତରେ ଦେଖୁଛୁ। ଜଣେ ମାରି କେତେ ଲୋକଙ୍କୁ ମାରିଥିବ ତାକୁ ଆଉ ଜଣେ ମାରିଦବ ବୋଲେ ସେଟା ଏଠି କଷ୍ଟ ଭୋଗ କଲା ନାଇଁ ସେ ଦି ଜଣେ ମିନିଟରେ ଜଣେ କଷ୍ଟ ଜଣେ ପାଇଲା 10ଟା ଲୋକ ମର୍ଡର କଲା ଆଉ ଜଣେ ତାକେ ଜଣେ ମାରିଦେଲା ହଁ ନାଇଁ ଆଚ୍ଛା ହଁ ଠିକ ଗୋଟେ ଜଣେ କଷ୍ଟ ଭୋଗ ମରୁଛନ୍ ମାସ ବର୍ଷ ବର୍ଷ ରହି ସେଟା କାଣା ହଁ ଯେ ସେଇଟା ବି ଆମେ ଗ୍ୟାରେଣ୍ଟି କେବେ ବି କହିପାରିବାନି ଯେ ସେ ମାନେ ବହୁତ ଭୁଲ କାମ କଲା ଅତ୍ୟାଚାର କରୁଥିଲା ଯେ ସେଟା ଭୋଗୁଛି ବୋଲି ତାହାକେ ସେ ରୋଗଟେ ହେଲା ଯେ ସେନ୍ତା ଗୋଟେ ହେଲା ସେନ୍ତା ହେଲା ସେ ଭଲ ଲୋକ ବି ସେନ୍ତା ହଉଛନ୍ତି। ହୁଁ। ତ ସେଥିପାଇଁ ଯଦି ମୃତ୍ୟୁକୁ ଆମେ ଯଦି ସମସ୍ତେ ଡରୁଛୁ ମରଣକୁ ତାହେଲେ ଗୋଟେ ବିଷୟ ଯଦି ସେ ମୃତ୍ୟୁରୁ ଆମେ ରକ୍ଷା ପାଇବା ପରିଟା ଗୋଟେ ଯଦି ବାଟ ଅଛି କହିଲେ ଆମେ ସେଇଟା ଏ ଜୀବନରେ ମରିବା ପୂର୍ବରୁ ଆପଣେଇ ଥିବା କଥା କି ନାଇଁ? ଥିବା କଥା। ହଁ ଥିବା କଥା ହେଲେ ଆପଣ ସେମିତି କିଛି ଆଶା ପାଇଛନ୍ତି କି? ସେମିତି କିଛି ବାଟ ପାଇଛନ୍ତି କି? ନାଇଁ। ପାଇନାହାନ୍ତି। କିନ୍ତୁ ମୁଁ ଆଜି ଗୋଟେ ବିଷୟ କହୁଛି ସେଇଟା ହଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ବାଇବଲରେ ଏପରି ଲେଖା ଅଛି ଯେ ତାଙ୍କଠାରେ ଯିଏ ମୋ ଠାରେ ବିଶ୍ୱାସ କରିବ ସେ ଯଦ୍ୟପି ମରିବ ତଥାପି ସେ ବଞ୍ଚିବ ଆଉ ସେ ଅନନ୍ତ କାଳ ସ୍ୱର୍ଗରେ ମୋ ସହିତ ସଦାକାଳ ବାସ କରିବ ଏଥିରେ ଯୀଶୁ କହୁଛନ୍ତି। ସ୍ଵୟଂ ଯୀଶୁ ଯିଏକି ପ୍ରକୃତରେ ପବିତ୍ର ଅରିଜିନାଲ 100% କରେକ୍ଟ ସେ ଆସିଲେ ଏଠି ଆଉ ଲୋକମାନଙ୍କର ସମସ୍ତ ଭୁଲର ବିଷୟକୁ ମୂଲ୍ୟ ଦେବା ପାଇଁ ସେ ନିଜର ରକ୍ତ ଦାନ କଲେ ସେ ହଉଛନ୍ତି ଯୀଶୁ। ସେଥିପାଇଁ ଯୀଶୁ କଣ କହିଲେ ଦେଖ ମୁଁ ତୁମର ପାପ ନିମନ୍ତେ ମୋର ରକ୍ତ ଢାଳୁଅଛି ଆଉ ସେ ରକ୍ତରେ ତୁମକୁ କିଣୁଅଛି ତାମାନେ ତମର ଯୋଉ ମୂଲ୍ୟ ଦଣ୍ଡ ପାଇବାର ଥିଲା ସେ ଦଣ୍ଡକୁ ମୁଁ ମୋର ରକ୍ତ ଦେଇକି ମୂଲ୍ୟ ଚୁକଉଛି ମୂଲ୍ୟ ଦଉଛି ବର୍ତ୍ତମାନ ତମେ ମୋ ଠାରେ ଯଦି ବିଶ୍ୱାସ କରୁଛ କହିଲେ ମୁଁ ଯେମିତି ମୃତ୍ୟୁରୁ ଉଠିଲି ମରିକି ସେପରି ମଧ୍ୟ ତୁମକୁ ମୁଁ ଉଠେଇବି ଆଉ ସଦାକାଳ ତମେ ସ୍ୱର୍ଗରେ ରହିବ। ଏଇଟା ଶୁଣିଥିଲେ କି? ଏଇଟା ତ ବହିରୁ ପଢିକି ଶୁଣିଥିଲି। ହଁ ଓକେ ହେଲେ ସେ ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କଠାରେ ବିଶ୍ୱାସ କଲେ ଅନନ୍ତ ଜୀବନ ଅଛି
ବାଇବେଲ ଲେଖା ଅଛି ହଁ ଯେଉଁ ବାଇବେଲକୁ ଯେଉଁ ଧର୍ମକୁ ବି ସାରା ପୃଥିବୀରେ ସବୁଠୁ ଅଧିକ ଲୋକ ମାନନ୍ତି, ହେଲେ ଯୀଶୁ କହିଛନ୍ତି ମୁଁ ପୁନର୍ବାର ଆସୁଅଛି। ଦେଖ ସମସ୍ତେ ପ୍ରସ୍ତୁତ ଥାଉ, ଯିଏ ମୋ ଠାରେ ବିଶ୍ୱାସ କରୁଛି ସେ ରକ୍ଷା ପାଇବ। ଆଉ ବାଇବେଲ ଲେଖା ହେଇଛି ଯୀଶୁଙ୍କ ଠାରେ ଥାଇ ତାହାଙ୍କ ଠାରେ ଥାଇ ଯେତେ ଜଣ ମୃତ୍ୟୁବରଣ କରିଛନ୍ତି ଯୀଶୁ ଆଇଲା ଦିନ ସେମାନେ ପ୍ରଥମେ ଉଠିବେ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିକି ବଞ୍ଚିଛନ୍ତି ସେମାନେ ବି ପରିବର୍ତ୍ତନ ହେଇକି ଉଠିବେ। ଯେଉଁମାନେ ବି ମରିଛନ୍ତି ଯୀଶୁଙ୍କ ଠାରେ ଥାଇକି ସେମାନେ ପ୍ରଥମେ ଉଠିବେ। ଆଉ ଯେତେ ବି ମରିଛନ୍ତି ସେମାନେ ପରେ ଉଠିବେ ସତ କଥା, କିନ୍ତୁ ସେମାନେ ବିଚାର ପାଇଁ ଉଠିବେ, ନର୍କଦଣ୍ଡ ପାଇଁ ଉଠିବେ। ଏହିପରି ବାଇବେଲରେ ଲେଖା ହେଇଛି। ଓକେ, ସମୟ ଦେଇଥିବାରୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ। ଆଉ କଥା ହେଇକି ବହୁତ ଭଲ ଲାଗିଲା। ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ସ୍ୱର୍ଗ ଯେପରି ପରେ ଆମ ପାଇଁ ହେଉଛି, ପରେ ତ କିଛି କରିହେବନି, ତା ପୂର୍ବରୁ ବିଶ୍ୱାସ କରିଥିଲେ ପରେ ଆଶା ଗୋଟେ ଅଛି। ପରେ ଆଶା ଅଛି, ସେଥିପାଇଁ ତା ପୂର୍ବରୁ ବିଶ୍ୱାସ କରୁଥିବା ଦରକାର। ସେ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା। ବାଇବେଲରେ ଲେଖା ହେଇଛି ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏକି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବୁଝିଲେ କି ନାହିଁ? ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଆମେ ଯଦି ବି ମରିବା ତଥାପି ବଞ୍ଚିବା, ସଦାକାଳ ସ୍ୱର୍ଗରେ ବାସ କରିବା। କିଏ ଦେଖି ନାହିଁ କିନ୍ତୁ ବିଶ୍ୱାସ କରିକି ଥିବା, ସତ ହେଲେ ଗ୍ୟାରେଣ୍ଟି, ସତ ହେଲେ ନାହିଁ ସତ ଗ୍ୟାରେଣ୍ଟି। ପ୍ରଭୁ ଆଶୀର୍ବାଦ କରନ୍ତୁ ସମୟ ଦେଇଥିବାରୁ। ଥ୍ୟାଙ୍କ ୟୁ, ନମସ୍କାର। ପ୍ରିୟମାନେ, ଯେତେ ଜଣଙ୍କୁ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ଆପଣମାନେ ଲାଇକ୍ କରନ୍ତୁ। ଆପଣମାନେ ଯେପରି ଆଗକୁ ଏପରି ଭିଡ଼ିଓ ପାଇପାରିବେ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଭୁଲନ୍ତୁ ନାହିଁ, ଯେପରି ଆଗକୁ ଆପଣମାନେ ଏପରି ଭିଡ଼ିଓ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।